କଣ୍ଟାବାଞ୍ଜି ତହସିଲ ଅଫିସରେ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି କଣ୍ଟାବାଞ୍ଜି ଓକିଲ ସଂଘ ପକ୍ଷରୁ ତହସିଲ ଅଫିସରେ ତାଲା ମାରିବା ସହ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଜମିଜମା ସମ୍ପର୍କିତ କାମ ହେଉ ଅବା ତହସିଲ କାମରେ ବିନା ପଇସାରେ ଏଠାରେ କୌଣସି କାମ ହେଉନାହିଁ, ଏହିଭଳି ବିଭିନ୍ନ ସମସ୍ୟାକୁ ନେଇ ଏକ 14 ଦଫା ଦାବିପତ୍ର କରାଯାଇଛି। 2018 ମସିହାରେ ମାନେ କେନ୍ଦ୍ର ସରକାରଙ୍କର ଘୋଷଣା କ୍ରମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଘୋଷଣା କଲେ ଏବଂ ତାର ମାଧ୍ୟମରେ ଆମର ଏଇ 6ଟା ପଞ୍ଚାୟତର ହଜାର ହଜାର ଚାଷୀ ଫସଲ ବୀମା ଟଙ୍କା ଭରିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 2018ରେ ତାଙ୍କର ନାଁ ମଧ୍ୟ ତାଲିକାରେ ଆସିନାହିଁ, ଯାହାର ଫଳରେ କି ଆମର ଏଇ ଅଞ୍ଚଳର ଚାଷୀମାନେ କିଏ ଚାଷୀ ଆତ୍ମହତ୍ୟା କରୁଛନ୍, କିଏ ଦାଦନ ଖଟବାର୍ ଲାଗି ନିଜର ପରିବାର ଧରିକିରି ବାହାରକେ ପଳାଉଛନ୍। ତ ସେଥିଲାଗି ଆଜି ଚାଷୀ ସଂଗଠନ ତରଫରୁ ଆଜି ଆମେ ଚାନ୍ଦୁଥରାଠାରେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ ଏବଂ ସରକାରଙ୍କୁ ଆମେ ଆଜି ସଚେତନ କରୁଛୁ, ଅତିଶୀଘ୍ର ସେହି ଚାଷୀମାନଙ୍କୁ କୃଷି ବୀମାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଚାଷୀ ଋଣ ଦିଆଯାଉ। ବିଭିନ୍ନ ସମୟରେ ସଂଘ ପକ୍ଷରୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା, ହେଲେ ତହସିଲ ଅଫିସର ସମସ୍ୟା ସବୁ ନ ସୁଧୁରିବା ଯୋଗୁଁ ଆଜି ବାଧ୍ୟ ହୋଇ ତାଲାମାରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟଲାଙ୍କ ରିପୋର୍ଟ, ଉତ୍କଳ ଖବର।